किए तुमको मारिब कुह तुमर भल हेब भल भल कौन बाबू मो जीवन रे भल बोली किछि नाही केउ कारणरू तुम मन दुर्बल होई पड़िछि परिचय दिया
गरमी कर पावे चढ़े परिचय दिया वन्य जंतु पूर्ण एवं नहीं तुम्हारा जीवन
ଭାଇ ଏମାନଙ୍କୁ ପାରି କର। ହଉ ହେଲା ତୁ ଏବେ ଘର ଜଗିଥା ଆମେ ଯାଉଛୁ ବନ୍ଦାପନା କରି ଧନ ସମ୍ପତ୍ତି ଘରକୁ ନେଇ ଆସିବୁ ଆସରେ ସମସ୍ତେ ବନ୍ଦାପନାରେ ବାହାରି ପଡ ଚାଲ ମା। ଭାଇମାନେ ଏପର୍ଯ୍ୟନ୍ତ ବୋହୂମାନେ ଆସିଲେନି ଘଟଣା କଣ ତ ବୋଇ ଏବେ ଘରେ ନାହିଁ ତା ପାଇଁ ଏବେ ଭାରେ ହିଁ ପଡିଥିବ। ଏଟା ଭକ୍ତି ଦେଖାଉନି ତମେ ଜାଣିଥିଲ ତମକୁ ତମକୁ କାଲିଠାରୁ ଜ୍ୱର ନିଆଁର ଜ୍ୱରଟା କୋଉଠୁ ଆସୁଛି କେଜାଣି ସେ ପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି ତୁମେ ତାଙ୍କୁ ଭଲ କରିପାରିଲନି ନାଇଁ ଆମେ ତାକୁ ଗୋପାଳୀ ବୈଦ୍ୟଙ୍କୁ ମେଡିସିନ ଦେଇଥିଲୁ କିନ୍ତୁ ନିଆଁର ଜ୍ୱରଟା ଭଲ ହେଇନି ହଉ ହେଲା ଏବେ ବନ୍ଦାପନା ସାରି ଘରକୁ ଯିବା ହଁ ହଁ ଶୁଣ ସମସ୍ତେ ଯିବାନି ଜଣ ଜଣ କରି ଯିବା ସମସ୍ତେ ବନ୍ଦାପନା କରିବା ତତେ ଛାଡ଼ିଦେବି ନାହିଁ ମତେ ବଲସ୍ତକୁ ଛେଳି ଚରାଇବାକୁ ପଠାଇଥିଲୁ ଛାଡ଼ିଥିଲୁ ମତେ ତତେ ମୁଁ ଛାଡ଼ିଦେବି ନାହିଁ ଏଇ ନେ ମୁଁ କେମିତି ଛାଡୁଛି ତୁ ଦେଖ କେତେ ବଡ଼ ହାତ କରିଥିଲି ଜାଣିଥିଲୁ ମତେ ନା ତ ପୁଣି ଆଉ ତୁମେ କେତେ
ଖେଳିବା। ମା ମୋର ଏକ ବୟସ ଅଛି ଲୁଚକାଳି ଖେଳିବା। ତୁ ତୋ ସାଙ୍ଗମାନଙ୍କ ସହିତ ଯା ଖେଳିବୁ। ଭାଇ ଜାଣିଛ ଭାଇ, ବୁଢ଼ୀ କହିବା ଦିନରୁ ମୋ ସାଙ୍ଗମାନେ ମୋ ସହିତ ଖେଳୁନାହାନ୍ତି, ତୁମେ ମାନେ ହିଁ ମୋ ସହିତ ଖେଳ। ହେଲା ବାବା ହେଲା। ମୋ
ମାନଙ୍କୁ କ୍ଷମା କରିଦିଅ। ଭାଇମାନଙ୍କୁ ତୁମେ ଟିକେ ବୁଝାଅ। ଭାଇ ଯିଏ ଯାହା ଦୋଷ କରିଥିଲେ ତାହାର ତ ଦଣ୍ଡ ପାଇଲେଣି, ଏବେ ତାକୁ କ୍ଷମା କରିଦିଅ ଭାଇ। ଯିଏ ମୋ ଭଉଣୀର ଏ ଅବସ୍ଥା କରିଛି ତାକୁ ମୁଁ ଜମା କ୍ଷମା କରିବିନି। ଭାଇ ତୁମେ ଏମାନଙ୍କୁ କ୍ଷମା କରିଦିଅ। ନା ଭାଇ, ମୋ ଭାଗ୍ୟରେ ଯାହା ଥିଲା ସେଇଆ ହେଲା। ତତେ ଏତେ କଷ୍ଟ ଦେଲା ପରେ ବି ତୁ କହୁଛୁ ଏମାନଙ୍କୁ କ୍ଷମା କରିଦେବାକୁ। ଏମାନଙ୍କୁ ଆମେ କେବେ କ୍ଷମା କରିବୁନି। ଭାଇ ମୋ କଥା ରଖିବନି ଭାଇ। ଚୁଣ୍ଟା ଭାଇ, ଖାଲି ତୋ କଥା ରଖିକି ମୁଁ ତାଙ୍କ ମାନଙ୍କୁ କ୍ଷମା କରିଦଉଛି। ତୁମେ ଆମକୁ କ୍ଷମା କରିଦେଇଛ। ଆମେ କଥା ଦଉଛୁ ଏମିତି ଭୁଲ ଆଉ କେବେ କରିବୁନି। ହଁ ଦଉଇ, ହଁ ନୀଳେନ୍ଦ୍ରୀ, ଏମିତି ଭୁଲ ଆମ ଜୀବନରେ କେବେ ବି କରିବୁନି। ଚାଲ ଆମେ ଘରକୁ ଯିବା। ମତେ ଏଠାକାର ଠିକଣା ଦିଆଯାଇଥିଲା, ହେଲେ ମୁଁ ଏଠାକୁ ମନ ଇଚ୍ଛା ଆସିନାହିଁ। ମତେ ଏ କଥା ପଚାରିବାକୁ ଆପଣ କିଏ? ସେ ପରିଚୟ ଜାଣିପାରେ କି? ମୋ ଘରେ ଠିଆ ହୋଇ ମତେ ପଚାରୁଛନ୍ତି ମୁଁ କିଏ? ମୁଁ ହେଉଛି ସାଧବ ଝିଅ ତପୋଇ। ଓ ତପୋଇ। ଆରେ ଆପଣ କିଛି କହିଲେ କି? କାଇଁ ଆପଣଙ୍କୁ କିଛି ଶୁଭାଗଲା କି? ଆରେ ବଡ଼ ଅଜବ ଲୋକ ତ ଆପଣ। ଆରେ ମା ତପୋଇ, କଣ ହଉଛି? କିଏ ଆମ ଘରକୁ ଗୋଟେ ମନ ଇଚ୍ଛା ପଶି ଆସୁଛନ୍ତି, କହିଲାରୁ ମୋ ସହିତ ଝଗଡ଼ା କରୁଛନ୍ତି। ବଡ଼ ଭାଇ ଆମେ ବାଣିଜ୍ୟ କରି ଗଲାବେଳେ ତୁ ଆମକୁ ହୀରାର କଣ୍ଢେଇ ବୋଲି କହିଥିଲୁ। ସେଇ ହୀରା କଣ୍ଢେଇ ଆମେ ଆଣିଛୁ ଭାରି। କାଇଁ କୋଉଠି ସେ ହୀରା କଣ୍ଢେଇ? ଏଇ ତ ହୀରା ସବୁ ଆଖିଟା ବଡ଼ କଣ୍ଢେଇ। ଆମ ତପୋଇ କାହିଁକି ଲାଜରେ ଝାଉଁଳି ପଡ଼ିଲେଣି? କଣ ଖାଇଥିଲୁ ବା? ଖାଇଥିଲୁ ବା? ତପୋଇ ପୁଅ, ତାକୁ ବଡ଼ ମାନେ ଆମ ନଣନ୍ଦେଇ ଦେଖିବା ପାଇଁ ଆସିଛନ୍ତି ତ। ଚାଲିଲେ ଚାଲିଲେ ଲୋକାଲ ଦେଖିବା ପାଇଁ କି ପରିବେଶ? ଦେଖୁଛୁ ଦେଖୁଛୁ ବିମଳା, ନଣନ୍ଦେଇ ଆମର କେତେ ସୁନ୍ଦର ହଉଛନ୍ତି। ହଁ ବା, ତମେ ଠିକ୍ କହିଛ। ତପୋଇ ଆଉ ଆମ ନଣନ୍ଦେଇଙ୍କ ଯାକେ ଖୁବ୍ ମାନିବ। ବଡ଼ ଭାଉଜ ଅପା, ଆମ ନଣନ୍ଦେଇଙ୍କୁ ନେଇ ଆମ ଅଲିଆଳି ଗେଲି ନଣନ୍ଦେଇଙ୍କୁ
ଆମର ପ୍ରୋଗ୍ରାମ ଆମେ ଏଣ୍ଡ କରିପାରିବୁ। ଧନ୍ୟବାଦ। ଆମ ଖୁଦୁରୁକୁଣୀ ଟିମ୍ ତରଫରୁ ଫପୁ ଭାଇଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। କାରଣ ତାଙ୍କର